ହାଏ ଭାଇମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ଆମ କାମ କିଛି ବାଟ ଆଗେଇ ଯାଇଛି। ଆଉ ତଳା ଗୁଡ଼ାକୁ ଟିକେ ଦେଖିଦେବା କେତେ ବଡ଼ ହେଲା। ବହୁତ ଦିନ ହେଲା ଚାରାର ଯତ୍ନ ନେଇନି ମୁଁ, ଟିକେ ବ୍ୟସ୍ତରେ ଥିଲି, ସେଇଥିପାଇଁ ମୁଁ ବାଡ଼ିକୁ ବି ଆସିନଥିଲି। 2 ଦିନ ଖଣ୍ଡେ ହେଲା ପାଣି ଦିଆହେଇନି। ପାଗଟା ଟିକେ ଖରାପ କରିଛି କହିକି ମୁଁ ପାଣି ବି ଦେଇନି। ଆଉ ଏଇ ବିଲାତିଟା ହିଁ ଭଲ ବାହାରିଛି। ଆଉ ସେ ଚାରାଟା କୁକୁଡ଼ା ଇଞ୍ଚାରେ ଯାଇଥିଲା ବୋଧେ ଟିକେ ସାଇଡ଼୍ରେ, ଆଉ ସେଇ ଚାରାଟା ଟିକେ ହେଲାନି। ବିଲାତି ଚାରାଟା ହିଁ ଠିକ୍ ହେଇଛି। ଆଉ ପାଣି ତ ଦିଆହେଇନି, ଆଜି 4ଟା ବେଳକୁ ଦେଇଦେବା ପାଣି। ଟେଣ୍ଟା ଟିକେ ପାଖକୁ ଆଣୁନା, ପାଖକୁ ଆଣ। ଏଇ ବିଲାତି ଚାରା ଚାରା ଗୁଡ଼ା ଏଇରକ ହେଇଛି। ଆଉ ଆର ଚାରା ଗୁଡ଼ାକୁ କୁକୁଡ଼ା ଇଞ୍ଚାରେ ଦେଇଥିଲେ, ସେଇଗୁଡ଼ା ଠିକ୍ ହେଇପାରିଲାନି। ଆଉ ଖାଲି ବିଲାତିଟା ହେଇଛି। ବିଲାତି ଚାରାଟା ମୋତେ ଆଉ ଆଣିବା ପାଇଁ ପଡ଼ିବନି। ଆଉ ରହିଲା ସେପଟେ ଆମର ଯାହା ବନ୍ଧା ଆଉ ଫୁଲ, ସେଗୁଡ଼ାକୁ ମୋତେ ଆଉ ଥରେ ଆଣିବା ପାଇଁ ପଡ଼ିବ। ଆଉ ଏଇନା ତ ଚାରା ଲଗେଇକି କରିହେବନି। ମୁଁ ଏକାବେଳେ ସେ ଚାରା ଗଛ ନେଇ ଆସିବି, ଗଛ ଲଗେଇବି। ଆଉ ମାଟିର ପାଗ ବି କିଛି ହେଇଯାଇଛି। ବର୍ଷା ପରେ ପରେ ମୁଁ ମାଟିଟାକୁ କାଟିକି ଉଲଟେଇ ଦେଇଛି। ଆଉ କିଛି ପରିମାଣ ଶୁଖିଯାଇଛି। ଆଉ 2-3 ଦିନ ଗଲା ପରେ ୟାକୁ ଆଉ ଥରେ ଉପର ମାଟିଟାକୁ ତଳ କରିଦେନେ ଆଉ ଗୁଣ୍ଡ କରିଦେନେ ହେଇଯିବ। ଆମେ ଏତିକି ବଡ଼ ବାଡ଼ିରେ ଆମେ 2 ଜଣ ହିଁ ଲାଗି ପଡ଼ିଛୁ। ଆଉ ଏପଟ ଟିକେ ଅନେଇ ଦେ, ହାଇ କରିଦେ ଆମର ଦର୍ଶକ ଭାଇମାନଙ୍କୁ। ହଉ, ଏବେ ଚାଲନ୍ତୁ ଦେଖିବା କାମ କେତେ ଆଗଉଛି। ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗେ ତ ଗୋଟେ ଲାଇକ୍ ବି ମଧ୍ୟ ମାରିଦେବେ।